ଜୟ ଶ୍ରୀକୃଷ୍ଣ, ଜୟଗୋପାଳ। ଆଜି ଚାଲିଛି ବନ୍ଧୁ ମିଳନ, ଯାଜପୁର ଜିଲ୍ଲାରେ ଚାଲିଛି। ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତରଫରୁ ବିଭିନ୍ନ ସଦସ୍ୟ, ବରିଷ୍ଠ ସଦସ୍ୟ ଅଛନ୍ତି ଆମ ସାଙ୍ଗରେ। ଅଛନ୍ତି ଆମର ବରିଷ୍ଠ ସଦସ୍ୟ, ଯାଜପୁର ଜିଲ୍ଲାର ଜଣେ ଆଗଧାଡ଼ିର ଯାଦବ ନେତା ଅଛନ୍ତି ପଙ୍କଜ କୁମାର ବେହେରା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ସୁଦାମ ଚରଣ ନାୟକ ମହୋଦୟ, ଯିଏକି ଯାଜପୁର ଜିଲ୍ଲା ସମ୍ପାଦକ ଅଛନ୍ତି। ସୁଦାମ ଭାଇ ଜଣେ ଉଚ୍ଚଶିକ୍ଷିତ ଆଉ ରାଇଟର ମଧ୍ୟ। ସୁଦାମ ଭାଇକି ବହୁତ ବହୁତ ଶୁଭେଚ୍ଛା ଦେବି। ଆଉ ଜଣେ ବଡ଼ ଭାଇ ବି ଅଛନ୍ତି, ଗଣେଶ୍ୱର ବାରିକ। ଗଣେଶ୍ୱର ଭାଇ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଗଣେଶ୍ୱର ଭାଇକି। ଗଣେଶ୍ୱର ବାରିକ ମହୋଦୟ ଅଛନ୍ତି ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ସଦସ୍ୟ, ଯାଦବମାନଙ୍କର ଆଗଧାଡ଼ିରେ ସବୁବେଳେ ସେମାନେ କାମ କରନ୍ତି। ଆଜି ଅଛନ୍ତି। ଭାଇମାନଙ୍କ ସାଙ୍ଗରେ ଏତିକି ଅନୁରୋଧ ରଖିବି, ଆଗକୁ ଆସୁଛି ଆମ ଗୋପାଳ ଜାତିର ସବୁଠୁ ବଡ଼ ପର୍ବ ଦୋଳ ପର୍ବ। ଦୋଳ ପର୍ବ ଉପଲକ୍ଷେ ଆପଣମାନଙ୍କର ବାର୍ତ୍ତା ରଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ପଙ୍କଜ ଦାସ ମହୋଦୟ। ପଙ୍କଜ ବାବୁ, କୁହନ୍ତୁ, ବାର୍ତ୍ତା ରଖନ୍ତୁ ଆପଣଙ୍କର। ଆମର ଯେ ଗୋପାଳ ଯାଦବ ସମାଜର ଆମ ଦୋଳ ପର୍ବ ହେଉଛି ଆମ ମେନ୍ ପର୍ବ। ସମସ୍ତେ ଏକ ହୋଇ ଏକ କାମ କରି ସବୁ କରିବା ଦରକାର। ଆଉ ଆମର ସବୁ ସବୁ ଯାଜପୁର ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶାର ମାନେ ସବୁ ଗୋପାଳ ସମାଜ ଏକ ହେଇ ରହିବା ଦରକାର। ଆମ ସମାଜ ଏକ ରହିଲେ ସମସ୍ତଙ୍କ ପାଇଁ ଭଲ ବି ହେବ। ହଁ, ଆଉ ଆମ୍ଭେମାନେ ସବୁ ଏକ ଏକ ହେଇ ରହିବା ଦରକାର। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ? ଦୋଳ ପୂର୍ଣ୍ଣିମା ପରେ ଆମର ହେଉଛି ପର୍ବ କ'ଣ? ବାଡ଼ି ଖେଳ, ରାଧାକୃଷ୍ଣ ମେଳନ ହେବ, ରାଧାକୃଷ୍ଣ ବୁଲିବେ। ଆଉ ଆମର ଦଶମୀଠୁ ମାନେ ଏକାଦଶୀଠୁ ଆମ ଠାକୁର ଆମ ଘରେ ସଲପଣି ଖାଇବେ ଆଉ ବାଡ଼ି ଖେଳ ହେବ। ଆମର ଦୋଳ ମେଳନ ବି ହେବ। ସବୁ ଇଏ ଅଛି ଦୋଳ ଗୋପାଳମାନଙ୍କର ଏସବୁ ପର୍ବ ଆମର ନା। ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବାର୍ତ୍ତା ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ଗଣେଶ୍ୱର ଭାଇ। ଗଣେଶ୍ୱର ଭାଇଙ୍କ ବାର୍ତ୍ତା ରଖିବା। ଭାଇ, ଆପଣଙ୍କର କ'ଣ ରହିଲା, ବାର୍ତ୍ତା ରହିଛି? ଯାଦବ ସଂଘର ଯାଜପୁର ଜିଲ୍ଲାର ଆମ ସୁକିନ୍ଦା ଶିବ ମନ୍ଦିର ପାଖରେ ଯେଉଁ ବନ୍ଧୁ ସବୁ ପୂଜା କରୁଛୁ, ସମସ୍ତେ ଏକତ୍ରିତ, ସମସ୍ତେ ଖୁସି ଅଛୁ, ସବୁ ଭାଇ ଭାଇ ମିଳନ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ।